କିଏ ଆଜି ପାଠ ପଢ଼ୁଛି ଦେଖନ୍ତୁ କି ପାଠ ପଢ଼ୁଛି ସବୁ ଲେଖୁଛି କି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖୁଛି ସେ ଭଲ ପାଠ ପଢ଼ିବ ବଡ଼ ହେଲେ ସେମିତି ନାହିଁ ଭଲ ପାଠ ପଢ଼ିବ ସେ ଟିକେ ରାଗି ଯାଉଛି ପାଠ ପଢ଼ିବା ତାର ଇଚ୍ଛା ନାହିଁ ଏମିତି ସୁନ୍ଦର ସୁନ୍ଦର वीडियो पठाइबा ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ଲାଇକ୍ କରନ୍ତୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ और ଲାଇକ୍ କରିଦିଅନ୍ତୁ।